ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁଠି ସବୁ ବାଟ ବନ୍ଦ ଥାଏ, ସେଇଠି ବିଶ୍ୱାସ ନାମକ ଏକ ଦ୍ୱାରଟିଏ ଖୋଲିଥାଏ। ବିଶ୍ୱାସ ଓ ପ୍ରାର୍ଥନାର ଶକ୍ତି ଅସମ୍ଭବ କାମକୁ ସମ୍ଭବ କରି ହୋଇଥାଏ। ସତ୍ୟ ହିଁ ସର୍ବଦା ଜିତେ। ସମାଜରେ ସାମାୟିକ ମିଥ୍ୟାକୁ ନୁହେଁ, ବରଂ ସତ୍ୟକୁ ଗ୍ରହଣ କରିବାର ସାହସ ରଖନ୍ତୁ। ଆମେ ଯେତେବେଳେ ଭୁଲ ସ୍ୱୀକାର କରି ଭଲ ମଣିଷ ହେବାକୁ ଚେଷ୍ଟା କରୁ, ତାହା ହିଁ ସବୁଠାରୁ ବଡ଼ ଈଶ୍ୱରୀୟ କାର୍ଯ୍ୟ। ଆସନ୍ତୁ ଜାଣିବା ଏମିତି ଏକ କାହାଣୀ, ଯିଏ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରି ତାଙ୍କ ପୁଅଟିକୁ ଫେରି ପାଇଲେ। କିଛି ଦିନ ତଳେ ମନ୍ଦିର ବାହାରେ ଜଣେ ବାପା ତାଙ୍କର 2 ମାସର କୋମାରେ ଥିବା ଶିଶୁକୁ କୋଳରେ ଧରି ଠିଆ ହୋଇଥିଲେ। ଡାକ୍ତର କହିଦେଇଥିଲେ, ଏବେ ଆଉ କୌଣସି ଆଶା ନାହିଁ। କିନ୍ତୁ ବାପାଙ୍କ ମନରେ ଗୋଟିଏ କଥା ଥିଲା, ଯଦି କେହି ମୋ ପିଲାକୁ ଫେରାଇ ଆଣିପାରିବେ, ତେବେ ସେ ହେଉଛନ୍ତି ମୋ ଜଗନ୍ନାଥ। ସେ ସିଧା ମନ୍ଦିର ଭିତରକୁ ଗଲେ। ଭଗବାନଙ୍କ ସାମ୍ନାରେ ବସି ଭାଙ୍ଗି ଯାଇଥିବା ସ୍ୱରରେ କହିଲେ, ହେ ଭଗବାନ, ମୋଠାରୁ ସବୁ ନେଇଯାଅ, କିନ୍ତୁ ମୋ ପିଲାକୁ ମୋଠାରୁ ଛଡ଼ାଅ ନାହିଁ। ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ଏହି ସମୟରେ ମହାପ୍ରସାଦର ଚରଣାମୃତ ଦିଆଯାଉଥିଲା। ପୂଜାରୀ ଟିକେ ଚରଣାମୃତ ଶିଶୁ ଉପରେ ଛିଞ୍ଚି ଦେଲେ। କିଛି ସେକେଣ୍ଡ କେହି କିଛି କହିଲେ ନାହିଁ। ହଠାତ୍ ଶିଶୁର ଆଙ୍ଗୁଠି ଗୁଡ଼ିକ ହଲିବାକୁ ଲାଗିଲା। ତାପରେ ତାର ବେକ ଧୀରେ ଉଠିଲା ଏବଂ ସେ ଧୀରେ ଧୀରେ ଆଖି ଖୋଲିବାକୁ ଲାଗିଲା। ବାପା ଅଟକି ଅଟକି କାନ୍ଦି ଉଠିଲେ, ଏହା ଏକ ଚମତ୍କାର, ମୋ ପିଲା ଫେରି ଆସିଛି। ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। କେହି କିଛି ବୁଝିପାରିଲେ ନାହିଁ ଏହା କିପରି ହେଲା, କିନ୍ତୁ ସମସ୍ତେ ମାନିଲେ ଏହା ହେଉଛି ଭଗବାନ ଜଗନ୍ନାଥଙ୍କର କୃପା। କିନ୍ତୁ ଏହି କାହାଣୀ ଏଇଠାରେ ଶେଷ ହୋଇନାହିଁ। ସେଇଦିନ ରାତିରେ ଗାଁର କିଛି ଲୋକ ବାପାଙ୍କ ଉପରେ ଅଭିଯୋଗ ଲଗାଇଲେ, ତୁମେ ଔଷଧ ଦେଲ ନାହିଁ, ପିଲାକୁ ଜାଣିଶୁଣି ରଖିଲ, ଯେପରିକି ମନ୍ଦିରର ଚମତ୍କାର ଦେଖାଇ ପାରିବ, ଲୋକମାନେ ତୁମକୁ ବିଶ୍ୱାସ କରିବେ, ତୁମକୁ ଦାନ ମିଳିବ। ବାପା ଏହା ଶୁଣି ଭାଙ୍ଗି ପଡ଼ିଲେ। ତାଙ୍କୁ ରାଗ ବି ଆସିଲା। ଯେଉଁ ପିଲା ପାଇଁ ମୁଁ ଦିନ ରାତି ମରିଯାଉଛି, ତାରି ଉପରେ ତୁମେ ଧୋକାର ଅଭିଯୋଗ ଲଗାଉଛ? କିନ୍ତୁ ସେ ଝଗଡ଼ା କଲେ ନାହିଁ। ସେ କେବଳ କହିଲେ, ଯଦି ମୁଁ ଭୁଲ, ତେବେ ପ୍ରମାଣ ଆଣ। ଏହି ମୁହୂର୍ତ୍ତରେ ସବୁଠାରୁ ବଡ଼ ଶିକ୍ଷା ସାମ୍ନାକୁ ଆସିଲା। ଚମତ୍କାର କେବଳ ଭଗବାନ କରନ୍ତି ନାହିଁ, କେବେ କେବେ ସତ୍ୟ ଏବଂ ସ୍ୱୀକାର ମଧ୍ୟ ବଡ଼ କାମ କରିଯାଏ। ପରଦିନ ଯେତେବେଳେ ବାପା ପିଲାକୁ ପୁଣି ମନ୍ଦିର ଭିତରକୁ ନେଇଗଲେ, ସେ କେବଳ ଏତିକି କହିଲେ, ଭଗବାନ, ଆପଣ ମୋ ପିଲାକୁ ନୁହେଁ, ସାରା ଗାଁକୁ ବଞ୍ଚାଇ ଦେଲେ, ଆମକୁ ପୁଣି ଥରେ ମଣିଷ କରାଇଦେଲେ। ଏବଂ ଲୋକମାନେ ଖୋଲା ମନରେ ମାନିଗଲେ, ଶ୍ରୀ ଜଗନ୍ନାଥ କେବଳ ମୂର୍ତ୍ତି ନୁହନ୍ତି, ସେ ଆଜି ବି ନିଜ ଭକ୍ତମାନଙ୍କ ମଧ୍ୟରେ ଚଳପ୍ରଚଳ ହୁଅନ୍ତି।